हे ଭଗବାନେ ଏ ପିଲାଟାକୁ ମୁଁ କେମିତି ସମ୍ଭାଳିବି ସାଙ୍ଗ। ମୁଁ ତ ଆଜି ଗାଧୋଇବାକୁ ଯାଇଥିଲି, ସିଏ ତାର ତ ଦୋକାନକୁ ଯାଇକିରି ଆଉ କଳା ଜରିରେ ଚିକେନ ବୋନଲେସ୍ ଆଣିକି ରୋଷେଇ ଘରେ ତାର କାରନାମା ଚଲେଇଛି। ମୁଁ ଆସିକି ତ ଦେଖିଲା ବେଳକୁ ତାକୁ କଟାକଟି କରିକି ତାକୁ ଲୁଣ ହଳଦୀ ପକେଇକି ତ ମ୍ୟାରିନେଟ୍ କରୁଛି ଗଲା। ମୁଁ ବୋଇଲି ତାକୁ କିରେ ଇଏ କିସ କରୁଛୁ? ନାଇଁ ମାମା ଟିକେ ନାକ କରେଇକି ନେଇ ଆଇଛି, ତମେ ମୋତେ କିଛି ଆଜି କୁହନି। ଆଉ ମୁଁ କହେ ତା ତ ଗାଣ୍ଡିରେ ଦିପାରେ ଦେଇକି ପିଠା ବାତିଆରେ ସିଏ ତ ଗାଣ୍ଡିକି ଆଉଁସି ପକେଇଲା, ପକେଇକିରି ମୁଁ ଆଉ କିସ କରିମି। ପିଲାଟା ତ ଆଣିಸಿ କାଟିକୁଟି ଥୋଇଲାଣି। ଆଉ ଦିପାରେ ତ ପକେଇ ନୁହକୁ ଝରଝର କରି ପକେଇକି ଆସି ଖଟ ଉପରେ ଧାଡୁକିନା ବସି ପଡ଼ିଲା। ଯେତେବେଳେ ବସି ପଡ଼ିଲା ଆଉ ମୋତେ ତ ସାଙ୍ଗମାନେ ଦୁଃଖ ଲାଗିଲା। ମୁଁ ସେଇଠୁ ଯାଇକିରି ପିଆଜ କଟାକଟି କରିକିରି ସେ ତ ଚିକେନରେ ନେମ୍ବୁ ଟିକେ ଲୁଣ ଟିକେ ହଳଦୀ ଗୋଳେଇ ଦେଇଥିଲା। ତାହିଁରେ ତ ମୁଁ କଡ଼େଇଟା ବସେଇ ଦେଇକି ତେଲଟା କରେଇକି ମାଡ଼ କରିଦେଇକି ପିଆଜ ଟିକେ ହଲେଇକି କରେଇକି ମାଡ଼ କରିଦେଇକି କିରକିର କରିଦେଇକି ତାହିଁରେ ତ ଲଙ୍କା ଗୁଣ୍ଡ ଟିକେ ଲୁଣ ଟିକେ ଆଉ ହଳଦୀ ଟିକେ ପକେଇକିରି ତ ଆଉ ତଳକୁ ଉପର କରିଦେଲି। କରିଦେଇକିରି ତ ଏକାନି ଗିରିଗିରି କରିକିରି ତ ଆଉ କିସ ତାକୁ ପୁରାପୁରି ତ ଟେକି ଦେଲି। ଆଉ ସାଙ୍ଗମାନେ ଟେକିବାର ତ ଗୁଣ ମୋର ଗଲାନି। ଆଉ ତାହିଁରେ ତ ଏକାନି ପୁରା ଚିକେନକୁ ଝରଝର କରି ଦେଇକିରି ତ ଫେର ଆଉ ଟିକେ ତଳକୁ ଉପର କରିଦେଲି। କରିଦେଇକିରି ତ ତାକୁ ଆଉ କିସ ଆଉ ବୋଇଲେ ଫିଣି ଟେକିଦେଲି। ଟେକି ତ ଦେଇକିରି ଢାଙ୍କଣାଟାକୁ ଢାଙ୍କୁକିନା ଦେଇଦେଲି। ଦେଇକିରି ତ ଫେର ଢାଙ୍କୁକିନା ଉଠେଇ ଦେଇକି ଫାଳେ ପିଆଜଟା କରେଇକି ମାଡ଼ କରିଦେଇକି ଫେର ଢାଙ୍କୁକିନା ଦେଇଦେଲି। ଫୁର୍ସତ ପାଇ ତ ଟିକେ ନାଗ ଘରଟା ଓଳେଇ ଦେଲି। ତାହିଁରେ ତ ଚିକେନ ମସଲା ଟିକେ ନାଗ କରେଇକିରି ମାଡ଼ କରିଦେଲି। ମାଡ଼ଟା କରିଦେଇକିରି ତ ତଳକୁ ଉପର କରିଦେଲି। କରିଦେଇକିରି ତ ଫିଣି ଟେକିଦେଲି। ଆଉ ସାଙ୍ଗ କିସ କହିବ, ଟେକିବା ଗୁଣଟା ମୋର ଗଲାନି। ଆଉ ସାଇର ଭାଇ ଆଇଥିଲା, ଓ ମୋ ବଡ଼ ଦୁର୍ଦାନ୍ତ ପିଲାଟା ଇଏ ଗୋଟିଏ। ତାହିଁରେ ତ ତାକୁ ଭୋକ ହେଲାନି, ଡାଲି ଟିକେ ଭାତ ଟିକେ ନାକ ଆଉ ଚିକେନ କଷାନ ଟିକେ ନାକ ନାହିଁ ଦେଇଦେଲି ତାକୁ। ସିଏ ତାର ଖାଇଲା। ତାହି ତ ଚିକେନ ପୁରା ଓକେ ରେଡ଼ି ହେଇଗଲା। ରେଡ଼ି ଯେତେବେଳେ ହେଇଗଲା ସାଙ୍ଗ, ତାହିଁରେ ତ ମୁଁ ଭାତ ବାଢ଼ି ଆଣିଲି। ଆଉ ଉଷୁନା ଭାତ ଚୁଣୁଣା ଭାତଟେ ଚିକେନ ଭଜାଟେ। ତାହିଁରେ ତ ଆଉ କିସ ଚିକେନ ଭଜାଟେ ପୁରା ମସ୍ତ ହେଇଥିଲା ସାଙ୍ଗ। ସତରେ ଆପଣ କରିକି ଖାଇବେ। ଆଉ ମସୁରୀ ଡାଲି ଟିକେ ପାଣିଆ, ଆଉ ଟିକେ ଦହି ଟିକେ, ଆଉ ଟିକେ ତରକାରୀ। ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ।